ସମ୍ବଲପୁର ଜୟନ୍ତପୁରରେ ଜଳିଗଲା ପିଚୁ ଫ୍ୟାକ୍ଟ୍ରି। ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। 4 ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସ ତଦନ୍ତ ଜାରି। କେବଳ ଭାରତ ନୁହଁ, ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ମୋଦି। 70% ଗ୍ଲୋବାଲ ଆପ୍ରୁଭାଲ ରେଟିଂ ସହ ମୋଦି ଦୁନିଆର ସବୁଠୁ ଅଧିକ ଲୋକପ୍ରିୟ। ଆମେରିକାର ଦ ମର୍ଣ୍ଣିଂ କନସଲ୍ଟର ରିପୋର୍ଟ। 6ରେ ରାଷ୍ଟ୍ରପତି ବାଇଡେନ, 10ରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆଜି ବସିବ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ସାମିଲ ହେବେ ଦଳର ସମସ୍ତ ଶୀର୍ଷ ନେତା। ସବୁ ରାଜ୍ୟରୁ ଭର୍ଚୁଆଲରେ ଯୋଡ଼ି ହେବେ ରାଜ୍ୟସ୍ତରୀୟ ପଦାଧିକାରୀ। ଲୋକାଭିମୁଖୀ ଯୋଜନା ଜନତାଙ୍କ ପାଖରେ ପହଞ୍ଚାଇବାକୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ବିଜେଡି କର୍ମୀଙ୍କ ପରେ ସର୍ବସାଧାରଣରେ ମନ୍ତ୍ରୀଙ୍କ ଗୁଣ୍ଡାଗର୍ଦ୍ଦି। ଲୋକଙ୍କ ପ୍ରଶ୍ନ ସୁଟିଂ ବେଳେ ଚିହିଁକି ଉଠିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ଛଡ଼ାଇ ନେବା ସହ କଲେ ଦୁର୍ବ୍ୟବହାର। କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଲା ଦାବି। ଖୋଲିଲା ରାଜ୍ୟ ସରକାରଙ୍କ ଅସଲ ମୁଖା। ଗୋଟିଏ ପଟେ ମନରେଗା ଅର୍ଥ ପାଇଁ କେନ୍ଦ୍ରକୁ ଲେଖୁଛନ୍ତି ଚିଠି, ଏପଟେ ରାଜ୍ୟର ପ୍ରତି ଗାଁରୁ ମନରେଗା ମହାଦୁର୍ନୀତିର ମାଳମାଳ ଅଭିଯୋଗ। ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଉରକେଲାରେ ସରୁନି ସ୍ୱରେଜ କାମ। ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ସହରର ବିଭିନ୍ନ ସ୍ଥାନରେ ଖୋଳା ହୋଇପଡ଼ିଛି ରାସ୍ତାଘାଟ। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଆଉ ନିରବ ସ୍ଥାନୀୟ ପ୍ରଶାସନ। କଣଠେସା ହୋଇ ରହିଛି ବୁଦ୍ଧ ଆର୍ଟ ଗ୍ୟାଲେରୀ। ନା ଠିକଣା ଢଙ୍ଗରେ ଖୋଲୁଛି, ନା ହେଉଛି କିଛି ପ୍ରଦର୍ଶନୀ, କେବଳ ଯୋଜନାରେ ସୀମିତ। ଲୋକଙ୍କ ଅଭିଯୋଗ, ମୂଳ ଉଦ୍ଦେଶ୍ୟ ହାସଲ କରିପାରୁନାହିଁ ଗ୍ୟାଲେରୀ। ଟି20 ବିଶ୍ୱକପ୍ରେ ଆଜି ଅପରାହ୍ନରେ ମହାମୟୀ ହେବେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ। ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବ ମ୍ୟାଚ୍ର ଫଳାଫଳ। ଆଫଗାନିସ୍ତାନ ଜିତିଲେ ଭାରତର ସେମି ଆଶା ଉଜ୍ଜୀବିତ। ନ୍ୟୁଜିଲାଣ୍ଡ ଜିତିଲେ ସବୁ ରାସ୍ତା ବନ୍ଦ।